ଯାହା ଓଡ଼ିଶାର ପରମ ମିତ୍ର ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ତେଣୁ ଓଡ଼ିଶା ପାଇଁ 2014 ପରେ ଯେତେ କଥା ହେଇଛି, ଯେତେ ଅର୍ଥ 2,25,000,000 କୋଟି ଟଙ୍କାର ଉର୍ଦ୍ଧ୍ୱ ଅର୍ଥ ଆସିଛି, ଅମିତ ଶାହାଙ୍କ ପାଇଁ ସମ୍ଭବ ହେଇଛି। ଆଉ ଅମିତ ଶାହ ଏକ ବିରଳ ରାଜନେତା, ତେଣୁ ତାଙ୍କ ପାଇଁ ଓଡ଼ିଶା ଗର୍ବିତ। ଆଜି ଆନନ୍ଦ ମୁଖର ହେଇଛି ଓଡ଼ିଶା ଯେ ଅମିତ ଶାହ ଆସୁଛନ୍ତି। ଆମେ ସମସ୍ତେ ଖାଲି BJP ନୁହଁ, ପୁରା ସହର ଓଡ଼ିଶାବାସୀ ଏବଂ ଭୁବନେଶ୍ୱର ସହର ବିଶେଷ ଭାବରେ ଲୋକାରଣ୍ୟ ହେଇଛି। ସମସ୍ତେ ଆନନ୍ଦ ଅଛନ୍ତି, ଖୁସି ଅଛନ୍ତି, ସ୍ୱାଗତ କରିବା। ନିଶ୍ଚିତ ଭାବରେ ଦେଖୁଥିବେ ପୁରା BJP କ୍ୟାମ୍ପ ଅପେକ୍ଷା କରିଛି ଗୃହମନ୍ତ୍ରୀଙ୍କ ସ୍ୱାଗତ ପାଇଁ। ଆମ ସହିତ ଜଗା ପ୍ରଧାନ ଅଛନ୍ତି, ଆଲୋଚନା କରିବା। ସାର୍, ପୂର୍ବରୁ ଆସିଥିଲେ, ଟ୍ୟାକ୍ସ ଦେଇଥିଲେ, କୁହାଯାଉଛି ଆସନ୍ତାକାଲି ଯେତେବେଳେ ଆସିବେ ଟ୍ୟାକ୍ସର ସମୀକ୍ଷା ହେବ। ପ୍ରସ୍ତୁତି ବୈଠକ ହଉ ନ ହଉ, କିନ୍ତୁ ଆଜି ଆମେ ଗୋଟେ ପର୍ବ ପାଳନ କରୁଛୁ, କାହିଁକିନା ବହୁତ ଦିନ ପରେ ଅମିତ ଶାହା ଜୀ ଆସୁଛନ୍ତି ନିଜେ, ଯିଏକି ଆମମାନେ ସମସ୍ତେ ଜାଣିଛେ ରାଜନୈତିକ ପାଣିପାଗ ବଦଳେଇବାରେ ପୁରାପୁରି ମାହିର। ସେ ଏଇ ଅବସରରେ ଆସୁଛନ୍ତି, ଯେତେ ରାତ୍ର ହେଲେ ମଧ୍ୟ ଆମମାନେ ଉଜାଗର ରହିକି ତାଙ୍କର ଦର୍ଶନ କରିବୁ ଏବଂ ସ୍ୱାଗତ ଜଣେଇବୁ। ଆସନ୍ତାକାଲି ବିଭିନ୍ନ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ଅଛି, ସୋମବାର ଅଛି, ଶେଷ ସୋମବାର ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଦର୍ଶନ କରିବେ। ତାଙ୍କ ସାଥିରେ ମଧ୍ୟ ଆମମାନେ ପୁରା ଉତ୍ସାହିତ ହେଇକି ତାଙ୍କ ସାଥିରେ ମଧ୍ୟ ରହିବୁ ଏବଂ କଟକ ଯିବେ। କଟକ ପରେ ପୁଣି ରାଜ୍ୟ କାର୍ଯ୍ୟାଳୟରେ ଆମର ଜାତୀୟ ପତାକା ଯେଉଁ କାର୍ଯ୍ୟକ୍ରମ ଅଛି, ହର୍ ଘର ତିରଙ୍ଗା, ତା'ର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ ଏବଂ ଦଳୀୟ କାର୍ଯ୍ୟକ୍ରମ ଅଛି, କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସମୀକ୍ଷା କରିବେ। ଏ କଥା ଅଛି ସତ, କିନ୍ତୁ ଗୋଟେ ଖୁସିର ମାହୋଲ ବନିଛି ସାରା ଓଡ଼ିଶାରେ, ଖାଲି ଭୁବନେଶ୍ୱର ସହର ନୁହେଁ, ସାରା ଓଡ଼ିଶାରେ ଆପଣମାନଙ୍କ ଜରିଆରେ ଖୁସିର ଲହର ଖେଳିଛି। ଅମିତ ଶାହା ଆସୁଛନ୍ତି। ଗୋଟେ କଥା ଆମେ ଯଦି ଦେଖିବା, ଗୋଟେ ପଟେ ଆପଣଙ୍କ କର୍ମୀଙ୍କ ଭିତରେ ଉତ୍ସାହ ଅଛି, ଅନ୍ୟପଟେ ରାଜନୈତିକ ମହଲରେ ମଧ୍ୟ କମ୍ପନ ଅଛି, କାରଣ ଅମିତ ଶାହାଙ୍କର ଏଇଟା ପ୍ରଥମ ଗସ୍ତ ହେଉଛି ନିର୍ବାଚନ ପରେ, ଏବଂ ଯେଭଳି ଭାବରେ ବିଗତ ଦିନରେ ଆସିଛନ୍ତି, ସରକାରକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି, ଆସନ୍ତାକାଲି ମଧ୍ୟ ଆପଣଙ୍କ ସହିତ ବୈଠକ ହେବାର 2-3 ଘଣ୍ଟା ବୈଠକର କାର୍ଯ୍ୟକ୍ରମ ରହିଛି, ଟ୍ୟାକ୍ସର ସମୀକ୍ଷା କରିବେ ବୋଲି ମଧ୍ୟ କୁହାଯାଉଛି, କର୍ମୀଙ୍କୁ ଏଇଟା କେତେ ଗ୍ରାସରୁଟ୍ ଲେବୁଲ୍ରୁ ଆପଣ ଭାବୁଛନ୍ତି ଉତ୍ସାହିତ କରିବ, ଯେହେତୁ ଆଗକୁ ସାଧାରଣ ଇଲେକ୍ସନ୍ ଅଛି, ପୂର୍ବରୁ ମଧ୍ୟ ଯେତେବେଳେ ଆସିଥିଲେ କହିକି ଯାଇଥିଲେ ବୁଥ୍ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ? ନାଇଁ, ନିଶ୍ଚିତ ଭାବରେ କର୍ମୀମାନଙ୍କ ମହଲରେ ବହୁତ ଉତ୍ସାହ, ବିଶେଷ ଭାବରେ ଆମର ପ୍ରିୟ ନେତା ଅମିତ ଶାହା ଜୀ ଯେତେବେଳେ ଆସନ୍ତି, ସେ ଯେଉଁ ରାଜ୍ୟକୁ ଯାଆନ୍ତି ରାଜନୀତିକ ପାଣିପାଗ ନିଶ୍ଚିତ ଭାବରେ ବଦଳିଥାଏ, ଏଣୁ କର୍ମୀମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି ନିଶ୍ଚିତ ଭାବରେ। ଏବଂ 2 ବର୍ଷ କୋଭିଡ଼ ପରେ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି ଏବଂ ଓଡ଼ିଶାରୁ ରାଷ୍ଟ୍ରପତି ନିର୍ବାଚନ ମଧ୍ୟ ହୋଇଛନ୍ତି, ଓଡ଼ିଶାର ଏକ ମହିଳା, ଏକ ମା ରାଷ୍ଟ୍ରପତି ମଧ୍ୟ ହୋଇଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ମନ ଏବଂ ମନ ତ ବହୁତ ଉତ୍ସାହ ଏବଂ ଉଦ୍ଦୀପନାରେ ଭରିଯାଇଛି। ଆମେ ଆଜି ଧନ୍ୟବାଦ ଦେବାକୁ ଆସିଛୁ ଏଠାରେ ଆମର ପ୍ରିୟ ନେତାଙ୍କୁ, ଅମିତ ଶାହାଜୀଙ୍କୁ, ଏବଂ ସିଏ ଯେଉଁଠିକି ଯାଆନ୍ତି ରାଜନୈତିକ ଚାଣକ୍ୟ ହିସାବରେ ସେ ପୁରା ରାଜନୀତିର ଗଣିତକୁ ପଢ଼ନ୍ତି ଏବଂ ସେହି ଅନୁସାରେ ଅଙ୍କ କଷିଥାନ୍ତି। ଆମେ ଭାବୁଛୁ ଅମିତ ଶାହାଜୀ ଆସିଲା ପରେ ଓଡ଼ିଶାର ରାଜନୀତି ପାଣିପାଗ ମଧ୍ୟ ବଦଳିବ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗକୁ ଭଲ କରିବ ଆଗାମୀ ନିର୍ବାଚନରେ, ଏ ଦୃଢ଼ ବିଶ୍ୱାସ ଆମର ମଧ୍ୟ ରହିଛି।